ନମସ୍କାର। ଆଜି ପୁଣି ଏକ ନୂଆ ରେସିପି ସହିତ ମାଇ ଭିଲେଜ୍ ଫୁଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଆଜିର ରେସିପିରେ ତିଆରି କରିବା ମାଛ ଲେଟ ଓ ମାଛ ତରକାରୀ। ଏହା ଗ୍ରାମାଞ୍ଚଳର ଫେମସ୍ ତରକାରୀ। ମାଛ ଲେଟକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇପାରିବେ ବା ଟିଫିନ୍ ପରି ସିଙ୍ଗିଲ୍ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ, ଆଜି ମାଛ ଲେଟ ଓ ମାଛ ତରକାରୀ ଦୁଇଟି ଯାକ ବନେଇବା। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ମୋର ଭିଲେଜ୍ ଫୁଡ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ମୋର ଲାଟେଷ୍ଟ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଏଠାରେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ମାଛକୁ କାଟି ଧୋଇ ସଫା କରିଛି। ଏବେ ଆପଣମାନଙ୍କୁ ଏହି ପିସ୍ ମାଛରେ ଦେଖେଇବି ବେସର ମାଛ ତରକାରୀ ଓ ମାଛ ମୁଣ୍ଡରେ ଦେଖେଇବି ମାଛ ଲେଟ ତରକାରୀ। ବର୍ତ୍ତମାନ ମାଛରେ ହଳଦୀ ଗୁଣ୍ଡ ପକାଇ ସବୁ ମାଛକୁ ଗୁଳେଇ ନେବା। ମାଛ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେବା। ହଳଦୀ ଓ ଲୁଣକୁ ମାଛ ସହିତ ଭଲ ଭାବରେ ମିଶାଇ ନେବା ପରେ ମାଛ ସବୁକୁ ତାୱାରେ ଫ୍ରାଏ କରିବା। ମୁଁ ଏଠାରେ ସୋରିଷ ତେଲ ହିଁ ୟୁଜ୍ କରୁଛି। ଆପଣମାନେ ଫ୍ରାଏ ପାଇଁ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ମାଛ ଗୋଟିଏ ପଟେ ଫ୍ରାଏ ହୋଇଯିବା ପରେ ଗୋଟେ ଗୋଟେ କରି ଅନ୍ୟ ପଟକୁ ଓଲଟାଇ ନେବା। ଏବେ ସବୁ ମାଛ ଫ୍ରାଏ ହୋଇଗଲାଣି। ବର୍ତ୍ତମାନ ମାଛକୁ ଗୋଟିଏ ଥାଳିକୁ କାଢ଼ି ନେବା। ସେହି ସେମ୍ ପ୍ରୋସେସ୍ରେ ମାଛ ମୁଣ୍ଡକୁ ମଧ୍ୟ ଫ୍ରାଏ କରିନେବା। ମାଛ ମୁଣ୍ଡ ଫ୍ରାଏ ହେବା ମଧ୍ୟରେ ତରକାରୀ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲାରେ ମୁଁ ନେଉଛି ଅଦା ଦୁଇ ଖଣ୍ଡ, ରସୁଣ 7-8 କୋଲା ଆଉ ଧଳା ସୋରିଷ ମୁଁ ନେଉଛି ବଡ଼ ଚାମଚରେ 2 ଚାମଚ ଏବଂ 1 ଚାମଚ ପୋସ୍ତ। ବର୍ତ୍ତମାନ ସବୁକୁ ଗ୍ରାଇଣ୍ଡରରେ ଦେଇଦେବା ଏବଂ ଏଥିରେ ହାଫ୍ ପିସ୍ ପିଆଜ କଟାକୁ ମଧ୍ୟ ଆଡ଼୍ କରିବା ଓ ଅଳ୍ପ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମସଲା ପୁରା ଚିକଣ ଭାବରେ ମିକ୍ସ ହୋଇଯାଇଛି। ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା ଏବଂ ଏଥିରେ ପୁଣି ଗୋଟିଏ ବଡ଼ ସାଇଜ୍ର ଟମାଟୋ ମଧ୍ୟ ଗ୍ରାଇଣ୍ଡ କରିନେବା। ଟମାଟୋ ମଧ୍ୟ ଆମର ଗ୍ରାଇଣ୍ଡ ହୋଇଗଲା। ଏହାକୁ ବି ଗୋଟିଏ ଗିନାରେ ରଖିନେବା। ଏବେ ଚାଲନ୍ତୁ, ପ୍ରଥମେ ମାଛ ତରକାରୀ କରିନେବା। ତରକାରୀ ପାଇଁ ମୁଁ ତେଲ ନେଲି 20 ଗ୍ରାମ ପାଖାପାଖି। ତେଲ ଗରମ ହୋଇଯିବା ପରେ ଅଳ୍ପ ଫୁଟଣ ପକାଇଲି ଓ ହାଫ୍ ପିସ୍ କଟା ପିଆଜ। ଏହାକୁ ଭଲ ଭାବରେ ଭାଜିବାକୁ ଦେବା। ଭାଜି ହୋଇଗଲେ ଆମର ବେସର ମସଲାକୁ ମିଶାଇ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଯିବା ପରେ ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ମିଶାଇବା ଏବଂ ବିଲାତି ଜୁସ୍ ପକାଇ ପୁଣି ମସଲାକୁ ଭଲସେ କଷିବା। ମୁଁ ଏଠାରେ ଅଳ୍ପ ମସଲା ପାଣି ପକାଇ ନେଉଛି। ମସଲା ହୋଇଗଲେ ଆପଣ ଆପଣଙ୍କ ଚାହିଦା ଅନୁସାରେ ଝୋଳ ପାଇଁ ପାଣି ଆଡ଼୍ କରିବେ। ମୁଁ ଗୋଟିଏ ଗିନା ପାଣି ଓ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି ଏବଂ କିଛି ସମୟ ଫୁଟିବାକୁ ଦେବା। ମସଲା ଝୋଳ ଫୁଟିଗଲେ ଫ୍ରାଏ କରିଥିବା ମାଛକୁ ପକାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଣି ମରିବାକୁ ଛାଡ଼ିବା। ଦେଖନ୍ତୁ, ପାଣି ମରିଗଲାଣି। ଏବେ ତରକାରୀ ରେଡ଼ି ହୋଇଗଲା। ଚାଲନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଲେଟ ବନେଇବା ପାଇଁ ଫ୍ରାଏ କରିଥିବା ମାଛ ମୁଣ୍ଡକୁ ଛୋଟ ଛୋଟ କରି ଭାଙ୍ଗି ନେବା। ଆପଣମାନେ ଚାହିଁଲେ ସବୁକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଲେ ମଧ୍ୟ ଭଲ। ମୁଁ କିନ୍ତୁ ଆଜି ହାତରେ ଭାଙ୍ଗି ନେଉଛି। ଏବେ ଲେଟ ତିଆରି କରିବା। ଲେଟ ପାଇଁ ତେଲ ନେଉଛି 15 ଗ୍ରାମ ପାଖାପାଖି ଏବଂ ଏଥିରେ ଅଳ୍ପ ଫୁଟଣ ଦେବା। ହାଫ୍ ପିସ୍ କଟା ପିଆଜ, 3-4 କୋଲା ରସୁଣ କଟା, 2 ଖଣ୍ଡ ଶୁଖିଲା ଲଙ୍କା, ସବୁକୁ ଭଲ ଭାବରେ ଭାଜି ନେବା। ଭାଜି ହୋଇଯିବା ପରେ 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ମିଶାଇ ନେବା। ଏହାପରେ ଲେଟ ପାଇଁ ମୁଁ 1 କପ୍ ଚାଉଳ ଚୁନାକୁ ପାଣିରେ ଗୋଳାଇ ରଖିଥିଲି, ଏହାକୁ ପକାଇବା। ଚୁନାକୁ ମସଲା ସହିତ ଭଲ ଭାବରେ ମିଶାଇ 1 ଗିନା ପାଣି ଦେବା। ପାଣି ମସଲା ମିଶାଇ ଦେବା ପରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଚୁନା ମସଲା ହୋଇଗଲାଣି। ଏଥିରେ ଛୋଟ ଛୋଟ ଭାଙ୍ଗିଥିବା ମାଛ ଖଣ୍ଡକୁ ମିଶାଇ ନେବା ଏବଂ ଅଳ୍ପ ଲୁଣ ଆଡ଼୍ କରିବା, କାହିଁକି ନା ଆଗରୁ ମାଛ ଭଜାରେ ଲୁଣ ମିଶିଛି। ମାଛ ଖଣ୍ଡକୁ ଚୁନା ମସଲା ସହିତ ଭଲ ଭାବରେ ମିଶାଇବା ଓ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଧରି ଫୁଟିବାକୁ ଛାଡ଼ିବା। ଏବେ ଆମର ମାଛ ଲେଟ ରେଡ଼ି ହେଇଗଲା। ଚାଲନ୍ତୁ, ମୁଁ ବର୍ତ୍ତମାନ ଦୁଇଟି ପ୍ଲେଟ୍କୁ ମାଛ ଲେଟ ଓ ମାଛ ତରକାରୀ ପରସି ନେଉଛି। ତେବେ ଆଶା କରିବି ଆଜିର ଭିଡ଼ିଓ ନିହାତି ଭଲ ହୋଇଥିବ। ତେଣୁ ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିକୁ ସେୟାର କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓ ଶେଷରେ ଆସୁଥିବା ମୋର ଫଟୋ ଉପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହିପରି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ। ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।